ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ଆମେ ମୁଖ୍ୟ ଖବରମାନଙ୍କ ଉପରେ ନଜର ପକାଇବା। ନମ୍ବର 1 ଖବର ହେଉଛି, 45 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପୋଲାଣ୍ଡ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ 2 ଦିନିଆ ଗସ୍ତରେ ପୋଲାଣ୍ଡରେ ପହଞ୍ଚିଛନ୍ତି। ସେଠାରେ ସେ ୱାର୍ସର ହୋଟେଲରେ ପହଞ୍ଚିବା ପରେ ସେ ଭାରତୀୟ ମୂଳ ଲୋକଙ୍କୁ ଅଭିବାଦନ ଜଣାଇଲେ ଏବଂ ଏହାପରେ ସେ ଶିଶୁମାନଙ୍କ ସହ କଥା ହୋଇଛନ୍ତି। ସବୁଠାରୁ ଖାସ୍ କଥା ହେଉଛି ଯେ ଗତ 45 ବର୍ଷରେ ଏହା ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ଯାତ୍ରା। ପରବର୍ତ୍ତୀ ଖବର, ଔଷଧ ତିଆରି କମ୍ପାନୀରେ ବିସ୍ଫୋରଣ, 18 ଜଣ ଗୁରୁତର। ଆନ୍ଧ୍ରପ୍ରଦେଶର ଅନାକାପଲ୍ଲୀ ଜିଲ୍ଲାରେ ଥିବା ଏକ ଔଷଧ ତିଆରି କମ୍ପାନୀରେ ବିସ୍ଫୋରଣ ଘଟିଛି। ଏଥିରେ 18 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଏନ୍ଟିଆର୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କାଲି ମଧ୍ୟାହ୍ନ ଆନ୍ଧ୍ରପ୍ରଦେଶ ଅଚ୍ୟୁତାପୁରମ୍ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଥିବା ଏସେନ୍ସିଆ ଫାର୍ମ କମ୍ପାନୀରେ ଏହି ବିସ୍ଫୋରଣ ଘଟିଛି। କମ୍ପାନୀରେ ଥିବା ଏକ ରିଆକ୍ଟର ବିସ୍ଫୋରଣ ଘଟିବାରୁ 18 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ହେଲେ ଶିକାର, ଚାଲିଗଲା ଚାରି ଜୀବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଜାରି ରହିଛି। ଏହି ସମୟରେ ପୁଣି ଏକ ଦୁଃଖିତ ଖବର ସାମ୍ନାକୁ ଆସିଛି। ବଜ୍ରପାତରେ ଆଉ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଭଦ୍ରକ ଅଗରପଡ଼ା ଗଙ୍ଗାରାମ ଗାଁର ଜଣେ ମୃତ୍ୟୁ, ଏଥିସହ କଇରାପୁଦିନା ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଲରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇଛନ୍ତି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶିମୂଳକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ବ୍ୟକ୍ତିଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରୁ ଆସିଲା 1000 ଟ୍ରକ୍ ଆଳୁ, ଏଥର ଦୂର ହେବ ଆଳୁ ସଙ୍କଟ। ଶେଷରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଛାଡ଼ିଛନ୍ତି ଆଳୁ। ପଶ୍ଚିମବଙ୍ଗରୁ କାଲି 1000 ଟ୍ରକ୍ ଆଳୁ ଆସିଛି। ଏହି ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିବା ଆରମ୍ଭ ହୋଇସାରିଛି। ଆଉ ଅଳ୍ପ ଦିନ ଭିତରେ ଖସି ଆସିବ ଆଳୁ ଦର, 30 ଟଙ୍କା ତଳକୁ ଖସି ଆସିବ। କାରଣ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ସ୍ୱାଭାବିକ ଭାବେ ଆସିବା ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତୀୟ ହକି ଦଳର ହିରୋମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦଳର ପ୍ରତ୍ୟେକ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ଓଡ଼ିଆ ଖେଳାଳି ଅମିତଙ୍କୁ ମଧ୍ୟ ମିଳିଲା 4 କୋଟି। ଭୁବନେଶ୍ୱର କାଲି ଥିଲା ଉତ୍ସବ ମୁଖରିତ। ବିଶ୍ୱ ବିଜୟୀ ଭାରତୀୟ ହକି ଦଳର ହିରୋମାନଙ୍କୁ କାଲି ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକର ଭାରତୀୟ ହକି ଦଳର ଐତିହାସିକ ବିଜୟ ପରେ କାଲି ସମସ୍ତ ଖେଳାଳି ଓ ସହାୟକ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭାରତୀୟ ଦଳର ପ୍ରତ୍ୟେକ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବରେ 4 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 6 ଗୋଟି ନୂତନ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁରୀ ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ରେଳ ମନ୍ତ୍ରୀ। ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ରାଜ୍ୟରେ 6 ଗୋଟି ନୂତନ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁରୀ ସମ୍ପର୍କରେ ଅବଗତ କରିଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି ତଥା ଓଡ଼ିଶାର ମାତ୍ରାଧିକ ଜନବହୁଳ ଜନଜାତି ତଥା ଆକାଂକ୍ଷୀ ଜିଲ୍ଲାକୁ ଅତ୍ୟାବଶ୍ୟକ ସେବା ଯୋଗାଇବାରେ ଏହି ପ୍ରକଳ୍ପଗୁଡ଼ିକର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରିଥିଲେ ରେଳମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁଜ୍ରେ।